ଗୋଟେ ଟ୍ରଷ୍ଟରୁ ଆମେ ଆସିଛୁ, NGOରୁ ଅନ୍ନପୂର୍ଣ୍ଣା ଗ୍ରାମୀଣ ଟ୍ରଷ୍ଟ। ଆମେ ବର୍ତ୍ତମାନ ପୁରା NSCର 17 ୱାର୍ଡ଼ ସାରିସାରିଲୁଣି, ବର୍ତ୍ତମାନ ପଞ୍ଚାୟତ ଗୁଡ଼ା କାମ ଚାଲିଛି। ଆଉ ଆମେ ଚାହୁଁଛୁ ଯେ ଲୋକମାନେ ସଚେତନ ହୁଅନ୍ତୁ, ଆଉ ସଚେତନ ହେବା ଦ୍ୱାରା ଲୋକଙ୍କର ହିଁ ଭଲ। ତା ବାଦ ବି ଆମେ ଆଜ୍ଞା ମାନେ ଘର ଗୁଡ଼ା ସାନିଟାଇଜ୍ କରୁଛୁ, ଲୋକଙ୍କୁ ସଚେତନ କରାଉଛୁ, ଆଉ ମାସ୍କ ବଣ୍ଟନ କରୁଛୁ ସାର୍। ତ ଲୋକ ସଚେତନ ହେବା ଦରକାର ଆଜ୍ଞା, ଆମ ତରଫରୁ ଆମେ ଯେତିକି କରିବା କଥା କରୁଛୁ ଆଜ୍ଞା। ଆଉ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି ସାର୍? ଲକ୍ଷ୍ୟ ରଖିଛି କ'ଣ, ଆକ୍ଚୁଆଲି ବର୍ତ୍ତମାନ ତ ସଂକ୍ରମଣ ଟିକିଏ କମିଛି, ସଂକ୍ରମଣ ପୂର୍ବରୁ ଆମେ ଏଇ କାମ କରୁଥିଲୁ। ବର୍ତ୍ତମାନ ଯେହେତୁ ସଂକ୍ରମଣ କରି ମାନେ ଟିକିଏ କମିଛି, କିନ୍ତୁ ତଥାପି ଆମେ କରୁଛୁ ଆଜ୍ଞା, ବୁଲି ବୁଲିକି କରୁଛୁ, ଲୋକଙ୍କୁ ସଚେତନ ବି କରାଉଛୁ। ଆମର ଲକ୍ଷ୍ୟ ଅଛି ଟୋଟାଲ ମାନେ ଆମର ଇଏ କମିଲା ଯାଙ୍କେ, କରୋନା କମିଲା ଯାଙ୍କେ ଆମେ ଏଇ କାମ ଚାଲିଥିବୁ।